ଏକ ସୁନ୍ଦର ଗ୍ରାମରେ ଦୁଇ ବ୍ୟବସାୟୀ ବନ୍ଧୁ ରହୁଥିଲେ ଧର୍ମଦାସ ଆଉ ସୁବର୍ଣ୍ଣ। ଦୁହେଁ ଆଜୀବନ ବନ୍ଧୁ ଥିଲେ। କିନ୍ତୁ ସବୁଦିନ ସମାନ ନଥାଏ। ଧର୍ମଦାସର ବ୍ୟବସାୟ ଭାଙ୍ଗି ପଡ଼ିଲା। ଘରେ ଅଭାବ ଆସିଲା। ସେ ନିଷ୍ପତ୍ତି ନେଲା ଯେ ମୁଁ ସହରକୁ ଯାଇ କଠିନ ପରିଶ୍ରମ କରିବି ଏବଂ ସବୁକିଛି ଠିକ୍ କରି ଫେରିବି। କିନ୍ତୁ ସେ ଯିବା ପୂର୍ବରୁ ତା ବନ୍ଧୁ ନିକଟକୁ ଗଲା ଏବଂ କହିଲା, ବନ୍ଧୁ, ଏ ଆମ ବଂଶର ଲୁହା ଦାନ୍ତୁଳ। ମୁଁ ଫେରିବା ପର୍ଯ୍ୟନ୍ତ ଏହାକୁ ତୁମ ପାଖରେ ରଖ। ଏହା ମୋ ପାଇଁ ସବୁଠୁ ମୂଲ୍ୟବାନ। ଏ ଦାନ୍ତୁଳଟି ଅତି ମୂଲ୍ୟବାନ ଜଣାପଡ଼ୁଛି। ମୁଁ ୟାକୁ ସବୁଦିନ ପାଇଁ ରଖିଦେବି। ଏହା କହି ସେ ଦାନ୍ତୁଳଟିକୁ ସିନ୍ଦୁକରେ ଲୁଚାଇ ରଖିଦେଲା। ଧର୍ମଦାସ ଦୂର ସହରରେ ଦିନରାତି ପରିଶ୍ରମ କଲା। ତା ପରିଶ୍ରମ ଫଳ ଦେଲା। ଧର୍ମଦାସ ଗ୍ରାମକୁ ଫେରିଲା। ମନରେ ଖୁସି, ହାତରେ ପଇସା। ଏବେ ତା ଦାନ୍ତୁଳ ଫେରାଇ ଆଣିବାର ସମୟ। ବନ୍ଧୁ, ଈଶ୍ୱରଙ୍କ କୃପାରେ ମୁଁ ଫେରିଛି। ଏବେ ମୋ ଲୁହା ଦାନ୍ତୁଳଟି ଫେରାଇ ଦିଅ। ଭାଇ, ମୁଁ କଣ କହିବି? ତୁମ ଦାନ୍ତୁଳ ମୂଷା ଖାଇଯାଇଛନ୍ତି। ମୁଁ ଯତ୍ନରେ ରଖିଥିଲି, କିନ୍ତୁ ଭଗବାନଙ୍କ ନୀତିକୁ କିଏ ବା ବଦଳାଇ ପାରିବ? ଧର୍ମଦାସ ରାଗିଲା ନାହିଁ, କିନ୍ତୁ ତା ମନ ଭିତରେ ଗୋଟିଏ ଯୋଜନା ବନାଇବାକୁ ଲାଗିଲା ଏବଂ ସେଠାରୁ ସେ ଚାଲିଗଲା। କିଛି ଦିନ ପରେ ଧର୍ମଦାସ ଦେଖିଲା ସୁବର୍ଣ୍ଣର ପୁଅ ରାଜନ ଏକୁଟିଆ ଖେଳୁଛି। ଏହା ଦେଖି ସେ ଘର ଭିତରୁ ମିଠା ଆଣିଲା ଏବଂ ଏହାର ପ୍ରଲୋଭନ ଦେଖାଇ ସେ ରାଜନକୁ ଘରେ ବନ୍ଦ କରି ରଖିଦେଲା। ରାଜନ! ରାଜନ! ମୋ ପୁଅ କୁଆଡ଼େ ଗଲା? କେହି ତାକୁ ଦେଖିଛ କି? ଏହା ପଚାରି ସୁବର୍ଣ୍ଣ ଗ୍ରାମ ରାସ୍ତାରେ ଦୌଡ଼ିବାକୁ ଲାଗିଲା। ଧର୍ମଦାସ, ମୋ ପୁଅ କୁଆଡ଼େ ଗଲା? ତୁ ତାକୁ ଘରେ କାହିଁକି ବନ୍ଦ କରି ରଖିଛୁ? ମୋ ପୁଅକୁ ମୋତେ ଫେରାଇ ଦେ। ଧର୍ମଦାସ କହିଲା, ବନ୍ଧୁ, ତୁମ ପୁଅକୁ ଏକ ବଡ଼ ପକ୍ଷୀ ଆସି ଉଡ଼ାଇ ନେଇଗଲା। ମୁଁ ଦେଖିଲି, କିନ୍ତୁ ଅଟକାଇ ପାରିଲି ନାହିଁ। ଏହା ଅସମ୍ଭବ। ତୁ ମିଛ କହୁଛୁ। ମୋ ପୁଅ ମୋତେ ଫେରାଇ ଦେ। ବନ୍ଧୁ, ଯେଉଁ ଦେଶରେ ମୂଷା ଲୁହା ଖାଇପାରେ, ସେ ଦେଶରେ ପକ୍ଷୀ ପୁଅ ଉଡ଼ାଇ ନେଇପାରିବ ନାହିଁ କାହିଁକି? ଏହା ଶୁଣି ସୁବର୍ଣ୍ଣ ନିଜ ଭୁଲ ବୁଝିପାରିଲା ଏବଂ ସେ ଧର୍ମଦାସର ଦାନ୍ତୁଳ ବା ନିକିତି ଫେରାଇଦେଲା। ବଦଳରେ ଧର୍ମଦାସ ମଧ୍ୟ ସୁବର୍ଣ୍ଣର ପୁଅକୁ ଫେରାଇଦେଲା। ଏହିଭଳି ପଞ୍ଚତନ୍ତ୍ର କାହାଣୀ ଦେଖିବା ପାଇଁ ଆମକୁ ଫଲୋ କରନ୍ତୁ।